କାହିଁକି ଉତ୍ତରଦାୟୀ ହେଉନାହାନ୍ତି ଆମ ଗଣତାନ୍ତ୍ରିକ ବ୍ୟବସ୍ଥାର ଆସ୍ଥା କେନ୍ଦ୍ର ମାନେ? ପ୍ରଶ୍ନ ପଚାରିଲେ କାହିଁକି ରହୁଛନ୍ତି ନିରୁତ୍ତର? 23 ଦିନ ବିଜେପି ବିଧାନସଭା ଘେରାଉ କରିବ ମହଙ୍ଗା ହତ୍ୟା ଘଟଣାକୁ ନେଇକି। ସାର୍ ସାର୍ ଟିକେ ଖାଲି ତମର କିଛି କାମ ଧନ୍ଦା ନାହିଁ କି? ତମର କିଛି କାମ ଧନ୍ଦା ନାହିଁ କି? ସାମ୍ବିଧାନିକ ପଦରେ ବସିଥିବା ବଡ଼ ବ୍ୟକ୍ତିତ୍ୱଙ୍କ ମୌନତାକୁ ସମ୍ମତିର ଲକ୍ଷଣ ବୋଲି ଧରି ନିଆଯାଇପାରେ କି? ପଞ୍ଚସ୍ତରୀ ବର୍ଷରେ ଆମ ସ୍ୱାଧୀନତା ଆଉ ଗଣତନ୍ତ୍ର। ଗତ ମାସ 26 ତାରିଖରେ ଦେଶ ପାଳିଛି ସମ୍ବିଧାନ ଦିବସ। ସମ୍ବିଧାନର ବ୍ୟବସ୍ଥା ମାନେ ଉତ୍ତରଦାୟୀ ବ୍ୟବସ୍ଥା। ଖୋଦ ପ୍ରତାପ ଜେନା, ମୁଦଲା ନମ୍ବର 13। FIR କପି ଯେଉଁ ଆମକୁ ଦେଲେ ତା ଦେହରେ 13 ନମ୍ବର ମୁଦାଲା ପ୍ରତାପ ଜେନାକୁ ଉଲ୍ଲେଖ କରିକି ଆମକୁ କପି ଦେଇଥିଲେ। ଆମେ ଆଉ ସେ 3 ମାସ ଭିତରେ ଜାଣିପାରିଲୁ ନାହିଁ ଯେ ପ୍ରତାପ ଜେନାକୁ ଏମାନେ ନାଁ କାଟିକରି ଚାର୍ଜସିଟ୍ ଦାଖଲ କରିବେ ବୋଲି। ଆପ୍ଲାଏର ଏକ ମାସ ପରେ ଆମେ କପି ପାଇଲୁ। କପିରୁ ଜାଣିବାକୁ ପାଇଲୁ ଯେ ପ୍ରତାପ ଜେନାଙ୍କ ନାଁ କଟିଯାଇଛି। 5-5 ଥର ଜନତାଙ୍କ ସମର୍ଥନରେ ନିର୍ବାଚିତ ସରକାରରେ ବରିଷ୍ଠ ମନ୍ତ୍ରୀ, ତାଙ୍କ ନାଁରେ ଅନେକ ହତ୍ୟା ଅଭିଯୋଗ। ମହାଙ୍ଗା ଡବଲ ମର୍ଡର କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଅଭିଯୋଗ। ତାଙ୍କ ନାଁରେ ପୁଣି ଏହି ହତ୍ୟାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆ ଅସ୍ୱାଭାବିକ ମୃତ୍ୟୁ ପଛରେ ଷଡ଼ଯନ୍ତ୍ରରେ ସାମିଲ ଅଭିଯୋଗ। ଏଠି ପୋଲିସ ଯେଉଁ ଘଣ୍ଟ ଘୋଡ଼େଇକିରି ମନ୍ତ୍ରୀ ମହୋଦୟଙ୍କୁ ରଖିଛି, କେବଳ ଆମେ ଦେଖୁଛୁ ମହାଙ୍ଗାରେ ଜାନୁଆରୀ 2 ତାରିଖ ପରେ ଘଟଣା ପରେ ପୋଲିସ ଗୋଟାଏ କାମରେ ଲାଗି ପଡ଼ିଛି। କେବଳ ମନ୍ତ୍ରୀ ଯେତେବେଳେ ଆସୁଛନ୍ତି ତାଙ୍କୁ ସୁରକ୍ଷା ଦେବା, ମନ୍ତ୍ରୀ କେଉଁଠି ରହିଲେ ତାଙ୍କୁ ଜଗିକି ରହିବା, ଆ ବ୍ୟତୀତ ପୋଲିସ କିଛି କରୁନି ଆଜ୍ଞା। ତ ପୋଲିସ ପାଖରେ ସମୟ ନଥିଲା, ପୋଲିସ କ'ଣ କରୁଥିଲା? 7:05 ଟାଙ୍ଗିରେ ସେ ପହଞ୍ଚନ୍ତି, ତାଙ୍କ ଫୋନ୍ ବନ୍ଦ ହେଇଯାଇଛି। ତ ଏଥିରୁ ଜଣାପଡ଼ୁଛି ତାକୁ ଡକେଇକି ତାଙ୍କ ଫାର୍ମ ହାଉସ୍ ଆଗରେ ତାକୁ ମାରିକି ଟ୍ରକ୍ ଆଗରେ ପକେଇ ଦିଆଗଲା। ଏବଂ ନିର୍ଦ୍ଦିଷ୍ଟ ଭାବରେ କହୁଛୁ ଯେ ନିଶ୍ଚିତ ଭାବରେ ତାଙ୍କ ଫାର୍ମର ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ଏହା ପୂର୍ବରୁ ବିକାଶ ଜେନା ଓ ଦୀପ୍ତିକାନ୍ତ ସାହୁ ହତ୍ୟା ମାମଲାରେ ସମ୍ପୃକ୍ତି ଅଭିଯୋଗ, ତଦନ୍ତ ନକରି ଫାଇନାଲ ଚାର୍ଜସିଟ୍ରେ ପୋଲିସ ନାଁ କାଟିଦେବାର ସଙ୍ଗୀନ ଅଭିଯୋଗ। କୋର୍ଟର ନିର୍ଦ୍ଦେଶ ପରେ ବି ଖୋଦ ମନ୍ତ୍ରୀ ପ୍ରତାପ ଜେନା ଏବେ ସୁଦ୍ଧା ହୋଇନାହାନ୍ତି ତଦନ୍ତ ପରିସରଭୁକ୍ତ। କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ସ୍ଥାନୀୟ ପୋଲିସ ଅଧିକାରୀ କୋର୍ଟକୁ ଦେଉନାହାନ୍ତି। ପ୍ରତାପ ଜେନାଙ୍କ ପିଏ ବାପି ବିଶ୍ୱାଳ, ମହାଙ୍ଗା ବ୍ଲକ ଚେୟାରମ୍ୟାନ ଶରତ ନାୟକ ଓ ମୃତ ପ୍ରଫୁଲ୍ଲ ବିଶ୍ୱାଳଙ୍କର CDR। 10/12/2021 ଦିନ 10:30 ସୁଦ୍ଧା ସମସ୍ତ ଅପ୍ଟୁଡେଟ୍ CD ଦାଖଲ କରିବା ସହିତ CDR କଲଫର କରିକି ତା'ର ପ୍ରିଜର୍ଭେସନ୍ କରିଛନ୍ତି କି ନାହିଁ ତାହା ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସେହିଦିନ ସେ ଦାଖଲ ନ କରନ୍ତି ତାହେଲେ ନିଜେ ହାକିମ ଅନୁଭବ କରିବେ ଯେ ଜାଣିଶୁଣିକରି ସେ ଅବଜ୍ଞା କରୁଛନ୍ତି, କୋର୍ଟ ଅର୍ଡ଼ର୍କୁ ଆଦେଶକୁ ଅବମାନନା କରୁଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କାହିଁକି CRPC ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ ସେଥିପାଇଁ ସେ ଆଦେଶ ଦେଇଛନ୍ତି। କୁହାଯାଏ ପାୱାର କରପ୍ଟସ୍ ଆଣ୍ଡ ଆବସୋଲ୍ୟୁଟ୍ ପାୱାର କରପ୍ଟସ୍ ଆବସୋଲ୍ୟୁଟ୍ଲି। ଗଣତନ୍ତ୍ରରେ ସଂଖ୍ୟା ବଳର ଅହଂକାର ନା ଜନମତକୁ ହେୟଜ୍ଞାନ, ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।